ସାହସୀ ଅନ୍ଭି ଓ ଟୁଇଙ୍ଗ୍, ବ୍ରେଭ୍ ଅନ୍ଭି ଆଣ୍ଡ ଟୁଇଙ୍ଗ୍। ଅନଭି ଏକ ଛୋଟ ଝିଅ ଥିଲା, ଯିଏ ଏକ ସବୁଜ ଜଙ୍ଗଲ ପାଖରେ ରହୁଥିଲା। ଜଙ୍ଗଲ ଭିତରୁ ସବୁବେଳେ ମୃଦୁ ସ୍ୱର ଶୁଭୁଥିଲା, ଯାହା ତାକୁ ଆକର୍ଷିତ କରୁଥିଲା। ସେ ଜଙ୍ଗଲ ଭିତରେ ଥିବା ଏକ ଚମତ୍କାର ଫୁଲ ବିଷୟରେ ଶୁଣିଥିଲା। ଲୋକେ କହୁଥିଲେ ଯେ ସେହି ଫୁଲଟି ଇଚ୍ଛା ପୂରଣ କରେ, କିନ୍ତୁ ତାକୁ ଖୋଜିବା ବହୁତ କଷ୍ଟ। ଦିନେ ଅନଭି ସାହସ କରି ସେହି ଫୁଲ ଖୋଜିବାକୁ ଜଙ୍ଗଲ ଭିତରକୁ ଗଲା। ସେ ତାର ଛୋଟ ଝୁଡ଼ିରେ କିଛି ଖାଦ୍ୟ ଓ ପାଣି ନେଇଥିଲା। ଜଙ୍ଗଲ ଭିତରେ ସେ ଏକ ଛୋଟ ବୁଦ୍ଧିମାନ ପ୍ରାଣୀକୁ ଭେଟିଲା। ତାର ନାମ ଥିଲା ଟୁଇଗ୍। ଟୁଇଗ୍ ଗଛର ଡାଳ ପରି ଦେଖାଯାଉଥିଲା। ଟୁଇଙ୍ଗ୍ କହିଲା, ମୁଁ ତୁମକୁ ସେହି ଫୁଲ ପାଖକୁ ବାଟ ଦେଖାଇବି, କିନ୍ତୁ ରାସ୍ତାଟି ସହଜ ନୁହେଁ। ଅନଭି ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ସେମାନେ ଏକ କୁଳୁକୁଳୁ ନଦୀ ପାଖରେ ପହଞ୍ଚିଲେ। ଅନଭି ଟିକେ ଡରିଗଲା, କିନ୍ତୁ ଟୁଇଗ୍ ତାକୁ ସାହସ ଦେଲା। ଟୁଇଗ୍ ଏକ ପଥର ଉପରକୁ ଡେଇଁଲା ଏବଂ ଅନଭିକୁ ତାକୁ ଅନୁସରଣ କରିବାକୁ କହିଲା। ଅନଭି ଧୀରେ ଧୀରେ ନଦୀ ପାର ହେଲା। ତାପରେ ସେମାନେ ଏକ ଅନ୍ଧାରୁଆ ସ୍ଥାନ ଦେଇଗଲେ। ଅନ୍ଭି ଟୁଇଗ୍ର ହାତ ଧରିଲା। ସେମାନେ ଏକାଠି ଥିବାରୁ ଡରିଲେ ନାହିଁ। ଶେଷରେ ସେମାନେ ଏକ ଉଜ୍ଜ୍ୱଳ ସ୍ଥାନରେ ପହଞ୍ଚିଲେ। ସେଠାରେ ସେହି ଚମତ୍କାର ଫୁଲଟି ଚମକୁଥିଲା। ଅନଭି ବୁଝିପାରିଲା ଯେ ପ୍ରକୃତ ଇଚ୍ଛା ପୂରଣ ହୋଇସାରିଛି। ତାର ସାହସ ଏବଂ ଟୁଇଗ୍ର ବନ୍ଧୁତା ହିଁ ସବୁଠାରୁ ବଡ଼ ଉପହାର ଥିଲା।